ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କ ବରେନ୍ଦ୍ର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କୁ ଜଣାଇବୁ ବହୁତ ଚର୍ଚ୍ଚିତ ଖବର, ଯିଏକି ଆପଣ ଜାଣିଥିବେ, ବହୁତ ଲୋକପ୍ରିୟ ହିରୋଇନ୍ ଭାବେ କାମ କରୁଛନ୍ତି ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନୁଷ୍କା ସେଠୀ। ତାଙ୍କୁ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର କୁଇନ୍ କହିଲେ ବି କିଛି ଭୁଲ ହେବ ନାହିଁ। ତେବେ ଆମେ ଜାଣିବା ତାଙ୍କ ବିଷୟରେ ଆଜି, ସେ କାହାକୁ ବିବାହ କରିବାକୁ ଯାଉଛନ୍ତି ନିକଟର ଭବିଷ୍ୟତରେ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର କୁଇନ୍ ହେଉଛନ୍ତି ଅନୁଷ୍କା ସେଠୀ। ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି ସେ। ତାଙ୍କ ଫ୍ୟାନ୍ ସଂଖ୍ୟା ବଲିଉଡର ଆଗଧାଡ଼ିର ଅନେକ ହିରୋଇନ୍ମାନଙ୍କ ଠାରୁ ଅଧିକ। ସଦାବେଳେ ସେ ଚର୍ଚ୍ଚାରେ ହୋଇଥାନ୍ତି। ବାହୁବଳୀ ଫିଲ୍ମ ରିଲିଜ୍ ହେବା ପରଠାରୁ ତାଙ୍କ ବିବାହକୁ ନେଇ ବହୁତ ଚର୍ଚ୍ଚା ଲାଗିଛି। ମଝିରେ ଚାରିଆଡ଼େ ଜୋରସୋରରେ ଚର୍ଚ୍ଚା ଲାଗିଥିଲା ଯେ ପ୍ରଭାସଙ୍କ ସହିତ ତାଙ୍କର କାଳେ ଏଫଆଇଆର୍ ଅଛି। ଙ୍କର ଓ ପ୍ରଭାସଙ୍କର ଫଟୋକୁ ନେଇ ବହୁତ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ମଧ୍ୟ ହେଇଥିଲା, ଭାଇରାଲ ହେଇଥିଲା, ଯାହାକି ସେ ବିବାହ କରିବେ, ଏମିତି କିଛି ଭାଇରାଲ ହେଇଥିଲା। ତେବେ ଏସବୁର ପର୍ଦ୍ଦାଫାଶ ହେଇସାରିଛି। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁ, ଏକ ଶୋର ନାଁ ହେଉଛି କରଣ ଜୋହରଙ୍କ ଶୋ କଫି ୱିଥ୍ କରନରେ ପ୍ରଭାସ ଏଥିରେ ଅତିଥି ଭାବେ ଆସିଥିଲେ ଓ ସେଥିରେ ତାଙ୍କ ସମ୍ପର୍କ ବିଷୟରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲେ। ସେହି ଶୋରେ ପ୍ରଭାସ କହିଥିଲେ ଯେ ଅନୁଷ୍କା କେବଳ ତାଙ୍କର ଜଣେ ଭଲ ବନ୍ଧୁ ଅଟନ୍ତି। ଏହାପରେ ଏହି ଦୁଇଙ୍କ ଏଫଆଇଆରକୁ ନେଇ ଚର୍ଚ୍ଚା ବନ୍ଦ ହୋଇଯାଇଥିଲା। ତେବେ ଏହି ଖବର ଆସିଛି, ଅନୁଷ୍କା ଜଣେ ଭାରତୀୟ କ୍ରିକେଟରଙ୍କୁ ଡେଟ୍ କରୁଛନ୍ତି ଓ ଖୁବ୍ ଶୀଘ୍ର ସେମାନେ ବିବାହ ମଧ୍ୟ କରିବେ। ଏପର୍ଯ୍ୟନ୍ତ ସେ କ୍ରିକେଟରଙ୍କ ଜଣ କିଏ ତାହା ଜଣାପଡ଼ିନି। ତେବେ ସେ ଉତ୍ତର ଭାରତର ବୋଲି କୁହାଯାଉଛି। ଆମ ପାଖରେ ଏମିତି ରିପୋର୍ଟ ଅଛି, ଅନୁଷ୍କା ବର୍ତ୍ତମାନ ନିଜ ଅପକମିଂ ଫିଲ୍ମ ନିଷାର୍ଦ୍ଧମକୁ ନେଇ ବହୁତ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମରେ ତାଙ୍କ ସହ ଆର୍ ମାଧବନ ଲିଡ୍ ରୋଲରେ ଅଭିନୟ କରିଛନ୍ତି। ସୂଚନା ଅନୁଯାୟୀ, ଏହା ଏକ ସାଇଲେଣ୍ଟ ଥ୍ରିଲର ଫିଲ୍ମ। ଅନୁଷ୍କା ଏଥିରେ ଜଣେ ମୂକ ଝିଅ ଚରିତ୍ରରେ ଅଭିନୟ କରୁଛନ୍ତି। ଫିଲ୍ମଟି ବହୁତ ଶୀଘ୍ର ଫେବୃଆରୀ 21ରେ ରିଲିଜ୍ ହେବ। ତେବେ ଆପଣଙ୍କୁ ଫ୍ରେଣ୍ଡ, ଆମେ ଆପଣଙ୍କୁ କହି ରଖୁ ଶେଷରେ, ଯଦି ଆପଣ ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଦିଅନ୍ତୁ ଆଉ କଲାବେଳେ ସବସ୍କ୍ରାଇବ୍ ବଟନକୁ ଚିପି ରଖନ୍ତୁ। ଆପଣ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ, ତା ପାଇଁ ବେଲ୍ ଆଇକନ୍କୁ ଫ୍ରେଣ୍ଡସ୍, ଅଧିକ ଖବର କିଛି ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ। ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ଆପଣ ପୁରା ତଥ୍ୟ ପାଇଯିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।